ଗାଧୋଉଥିବା ବେଳେ ନଦୀରେ ବୁଡ଼ିଯିବାରୁ ଜଣେ ଯୁବକର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗ୍ରିପୋଷି ଅଞ୍ଚଳର ଶିକ୍ଷକ କମଲ ହୁତାଙ୍କ ସାନ ପୁଅ ଛଟୁ ହୁତା। ମିଳିଥିବା ସୂଚନା ଅନୁଯାୟୀ ବୁଧବାର ଦିନ ସକାଳୁ ଛଟୁ ବୁଢ଼ାବଳଙ୍ଗ ନଦୀକୁ ତାଙ୍କ ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇ କାଳିଆମି ପୁଲ ନିକଟରେ ପାଣିରେ ବୁଡ଼ି ଚେତାଶୂନ୍ୟ ହୋଇପଡ଼ିଥିଲେ। ତେଣୁ ତାଙ୍କୁ ସାଙ୍ଗମାନେ ପାଣିରୁ ଉଦ୍ଧାର କରି ବାଙ୍ଗ୍ରିପୋଷି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ପରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନାଯୋଗ୍ୟ ଯେ ମୃତ ଛଟୁ ଜଣେ ମେଧାବୀ ଛାତ୍ର ଥିବାବେଳେ ସେ ଚଳିତ ବର୍ଷ ମେଡିକାଲ ଏଣ୍ଟ୍ରାନ୍ସ ଦେଇଥିଲେ। ତେବେ ଯୁବକର ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗ୍ରିପୋଷିରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ।